ବହୁତ ଲୋକଙ୍କର ଭତ୍ତା ପ୍ରଦାନ କଟିବାର ଅଛି ଭାଇ, ମୋତେ ଖବର ପାଇଛି, ସିକ୍ରେଟଲି ପାଇଛି, ବହୁତ ଲୋକଙ୍କର ଭତ୍ତା କଟିବାର ଅଛି। ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଆପ୍ଲାଏ କରିକି ଭତ୍ତା କରିଥିଲେ, ଯାହାଙ୍କର ପରସେଣ୍ଟ ସେତିକି ନଥିଲା ସେମାନେ ବଢ଼େଇ ଚୁଡ଼େଇକି କରିଛନ୍ତି, ସେମାନଙ୍କ ସବୁ କଟିବାର ଅଛି ଭାଇ। ସତର୍କ ହେଇଯାଏ ଯେ ଖବରଟା ଯେ ପହଞ୍ଚିଲା ସକାଳୁ ସବୁ ଆମେ ଇନଫର୍ମେସନ୍ ଦେଉଛି, କାରଣ ମୁଁ ସବୁବେଳେ ମୁଁ ତ ଭିଡ଼ିଓ ଦେଇପାରୁନଥିଲି କିଛି ଦିନ ହେଲାଣି, କାରଣ ବହୁତ ମୁଁ ସେଥିପାଇଁ ଆପଣ ସରି କହୁଛି। କାରଣ ପ୍ରଥମ କାରଣ ମୋତେ ବହୁତ ଜିନିଷ ଦେଖୁଥିଲେ ଅଚଳ କେଉଁ କେଉଁ ଭିଡ଼ିଓ ଆପଣଙ୍କର ନିହାତି ଦରକାର ଅଛି। ଏବେ ଯେଉଁ ଭିଡ଼ିଓ ଦେବି ବିନା ଏଡ଼ିଟିଂ ବିନା ସ୍କିପ୍ରେ ମୁଁ ଆପଣ ଭିଡ଼ିଓ ଦେବି, କାରଣ ମୁଁ ତାକୁ ରଙ୍ଗେଇ ଢଙ୍ଗେଇ କରିବା ଆବଶ୍ୟକତା ନାହିଁ। ଇନଫର୍ମେସନ୍ ଆଗେ ତୁରନ୍ତ ପହଞ୍ଚେଇବ ହେଲେ ମୋତେ ଏଡ଼ିଟିଂ କରିବାକୁ ସମୟ ଲାଗିବ, ଫଟାଫଟ ଭିଡ଼ିଓ ଆଗେ ଦେଇଦେବି, ଆପଣ ଆଗେ ତାକୁ ସଲ୍ୟୁସନ୍ କରିଦେବେ, ତାପରେ ଦେଖିବାକୁ। ମୁଁ କାହିଁକି କହୁଛି ସକାଳୁ ସକାଳର ଭାଇ ଦେଖନ୍ତୁ, ମାନେ ମୁଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଏବେ ତୁରନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନୂଆ ନୂଆ ଇନଫର୍ମେସନ୍ ଆଗେ ପାଇ, ଯେଉଁଟା ଆପଣ ଦେହ ସହିତ ଲାଇଫ୍ ସହିତ ଜଡ଼ିତ ସେଇ ଭିଡ଼ିଓ ଦେବି। ଆଲତୁ ଫାଲତୁ ବିଲକୁଲ ଆପଣଙ୍କୁ ସମୟ ୱେଷ୍ଟ କରିବିନି, ଯଦି ଭିଡ଼ିଓ ମୋ କ୍ଲିକ୍ କରିବେ। ସାର୍ ବଡ଼ କଥା ହେଲା କ'ଣ, ଆକ୍ଚୁଆଲି ଯେଉଁ କଥା କାହିଁକି କହୁଛି, ଯେତେବେଳେ ଦେଖନ୍ତୁ ବ୍ଲକ୍ ମାଧ୍ୟମରେ କହୁଛନ୍ତି ଯେତିକି ଭତ୍ତା ଆପ୍ଲାଏ କରିଥିଲେ, ସେ ମଧୁବାବୁ ହେଉ କି ଆପଣଙ୍କର କିଏ ୱିଡୋ ଲେଡ଼ି ହେଉ, ଜାଣିଛନ୍ତି ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର କି ଅନ୍ୟ କମ୍ପ୍ୟୁଟର ଆପ୍ଲାଏ କରୁଛନ୍ତି ବହୁତ ଲୋକ, ଏବେ ବି ବହୁତ ଲୋକ ଆପ୍ଲାଏ ବି କରୁଛନ୍ତି, କିନ୍ତୁ ସେଗୁଡ଼ା ସବୁ ପେଣ୍ଡିଂ ହେଇ ବର୍ତ୍ତମାନ ପେଣ୍ଡିଂ ହେଇ ରହୁଛି କେଉଁଠି ବ୍ଲକ୍ ମାଧ୍ୟମରେ, ବହୁତ ଅଲରେଡ଼ି ପେଣ୍ଡିଂ ଅଲରେଡ଼ି ହେଇସାରିଲାଣି, କିନ୍ତୁ ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ କାଟିବା ପାଇଁ ବହୁତ ଲୋକ, ମାନେ ନୂଆ ଏଣ୍ଟ୍ରି ହେବ କାଟିବାକୁ ପଡ଼ିବ, ବହୁତ ଲୋକ ଅଛନ୍ତି ବି ଲୋକ ମରି ସାରିଲେଣି, ତାଙ୍କ ପଇସା ଲୋକ ବି ପାଉଛନ୍ତି, ଇନକ୍ୱାରି ଚାଲିଛି ବର୍ତ୍ତମାନ। ଇନକ୍ୱାରି ଚାଲିଲା ପରେ ଆପଣ ଯେଉଁ ଅଛି ଆପଣଙ୍କର ପୂର୍ବରୁ ଯେଉଁ ଥିଲା ହ୍ୟାଣ୍ଡିକ୍ୟାପ୍ ଯେଉଁ ଆପଣଙ୍କର କରିଦେଇଥିଲେ କି ସେ ବିଲକୁଲ 60% ନୁହେଁ କି 70% ନୁହେଁ ସେମାନଙ୍କର କରିଦେଇଥିଲେ, ସେମାନେ ସବୁ କଟିବ। ଅଫଲାଇନ୍ ଯେଉଁଟା ହେଇଥିଲା ପୂର୍ବରୁ ଯେଉଁ ହାତ ଲେଖା ଯେଉଁଟା ଥିଲା ସେଟା ଆଉ ଥରେ କମ୍ପ୍ୟୁଟରାଇଜ୍ କରାହେଉଛି, ଯଦି ଆପଣଙ୍କର ଏଟା ଯଦି କମ୍ ମାନେ ଅଧିକ ଥିଲା, ଯଦି ସେତେବେଳେ ଏବେ ଯଦି ନୂଆ ହେଲା ପରେ ଡକ୍ଟର ଦେଖିଲା ପରେ ଯଦି ଦରକାର ପଡ଼ିଲେ ଆପଣ ଦେଖିବ କଣ୍ଡିସନ୍ ଠିକ୍ ଅଛି, ଆପଣ କାଟିବାରେ ବି ଚାନ୍ସ ଅଛି, ମାନେ ରିଜେକ୍ଟ କରିବାର ବି ଚାନ୍ସ ବି ଅଛି, ସତର୍କ ଭାବେ ହେଇଯାଆନ୍ତୁ। ତା ସହିତ ଯେଉଁମାନେ ପାଉଥିଲେ ଭତ୍ତା ସେମାନଙ୍କର ବହୁତ ଯେଉଁ ନୂଆ ନୂଆ ଆପ୍ଲାଏ ହେଇଛି, କାରଣ ସେମାନେ ସବୁ ନୂଆ ବହୁତ ରକମ ପଡ଼ିକି ରହିଛି ୱିଡୋ ଲେଡ଼ିଙ୍କର କି ନୂଆରୁ 60% 70% ହେଇସାରିଲାଣି। ହଁ, ଆଉ କିଛି କହୁଛନ୍ତି ନା ଭୋଟର କାର୍ଡ଼କୁ ଚେଞ୍ଜ କରି ଭାଇ ଫଟୋ ସବୁ ଆଣୁଛନ୍ତି, ବିଲକୁଲ କରନ୍ତୁ, ସେଠି ପୁରା ଧରା ପଡ଼ିଯାଉଛି, କାରଣ ସେଠି ଦେଖେଇ ଦେଉଛି ଯେ ପ୍ରକୃତ ଏଜ୍ କ'ଣ କ'ଣ, ବିଲକୁଲ ସେସବୁ କରନ୍ତୁ ନାହିଁ। ଆଉ ଭତ୍ତା କଲାବେଳେ ଭତ୍ତା ଆପ୍ଲାଏ କଲାବେଳେ ଆଉ ତମେ କହୁଛୁ, ଆମ ଦଶରଥ ବ୍ଲକ କଥା କହୁଛୁ, ଆପଣ କ'ଣ ସବୁ ଅବଶ୍ୟ ଜାଣିନି, ଯେଉଁ ଫର୍ମ ଯେଉଁ ଦେଉଥିଲେ ଆପଣଙ୍କର RI ଗୋଟେ ସାଇନ୍ ଲାଗୁଥିଲା, ସେମାନେ କହିବା କଥା ଯେ କ'ଣ ଆପଣଙ୍କର ଯେଉଁ ମାନେ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଯେଉଁମାନଙ୍କର ମାନେ ବୟସ ହେଇଯାଇଛି 60 ବର୍ଷ ପରେ ଜଣଙ୍କର ହେଇଯାଇଛି, ସେଇମାନଙ୍କର ଡକୁମେଣ୍ଟକୁ ଆପଣ ଇନକମ୍ ପ୍ରୁଫ୍ରୁ ଆପଣ ଆପ୍ଲାଏ କରିଦେବେ, ଆପ୍ଲାଏ କରନ୍ତୁ ଇନକମ୍ ପ୍ରୁଫ୍। ଆଗରୁ ଆପ୍ଲାଏ କରୁଥିଲେ RI ଫର୍ କରିଦେଉଥିଲେ, ଏବେ କିନ୍ତୁ ନେଉନାହାନ୍ତି, ଇନକମ୍ ପ୍ରୁଫ୍ ଦେଲା ପରେ ଆପଣ ଆପ୍ଲାଏ କରନ୍ତୁ। ତା ସହିତ ଗୋଟେ କଥା, ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପୂର୍ବରୁ ମୁଁ ଗୋଟେ PDF ଫାଇଲ୍ଟେ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଉଛି ଲିଙ୍କ, ତାକୁ ଡାଉନଲୋଡ଼୍ କରିଦିଅନ୍ତୁ, କରିଦେଇକି ସେଇଟାକୁ ଇନକମ୍ ଆପ୍ଲାଏ କଲାପରେ ତାକୁ ଆଟାଚ୍ କରିକି ଆପ୍ଲାଏ କରନ୍ତୁ, ଯେଉଁମାନଙ୍କର ଆପ୍ଲାଏ କରୁଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ପାଇଁ, ଯେଉଁ 60 ବର୍ଷ ଉର୍ଦ୍ଧ ହେଇଯାଇଛି। ହଁ, BPL କାର୍ଡ଼ ଯାହାର ଥିବ ଆହୁରି ବେଟର୍ ହେବ, BPL କାର୍ଡ଼ ଥିଲେ ବି ପ୍ରାୟ ନ ଦରକାର ହେଇପାରେ RI ସାଇନ୍ କି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ତାକୁ ଲକ୍ଷ୍ୟ କରିବି, ଆପ୍ଲାଏ କରନ୍ତୁ। ଆଉ ଯେଉଁ କଟିଆ କଥା କହିଲି ତାପରେ 100% ସତ ଭାଇ, ବହୁତ ଜିନିଷ ଅଲରେଡ଼ି ବ୍ଲକ୍ ଅଲରେଡ଼ି ଅଛି, କଲେକ୍ଟର ସେ ପେଣ୍ଡିଂ ହିଁ ରହିଛି, ବହୁତ କଟିଲେ ଯାଇକି ନୂଆ ଇଏ ପଶିବ, ଖାସ କରି କଟିବ କେଉଁମାନେ କଥା କହିବୁ, ଯେଉଁମାନଙ୍କର ବହୁତ ପରସେଣ୍ଟ ବଢ଼େଇ କରିଥିଲେ ଯାହାର ଆକ୍ଚୁଆଲି ତାଙ୍କର ନୁହେଁ। ଆଉ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ପ୍ରକୃତରେ ବି ଯେଉଁମାନଙ୍କର ବି ନୁହେଁ ସେମାନେ ବିଲକୁଲ ଆପ୍ଲାଏ କରନ୍ତୁ ନାହିଁ, ଆଉ ଦ୍ୱାରା କ'ଣ ହେଉଛି ନା ପ୍ରକୃତରେ ହିତାଧିକାରୀ ଯେ ପାଇବା ଦ୍ୱାରା ପାଇବାର ବଞ୍ଚିତ ହେଉଛି। ଦୟାକରି କହୁଛି, ଆପଣ ଯଦି ପ୍ରକୃତରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି, 60% 70% ହେଇଛି କି 100% ହେଇଛି, ତାହେଲେ ପ୍ଲିଜ୍ ଆପଣ ଆପ୍ଲାଏ କରନ୍ତୁ, ଯେଉଁମାନେ ଯଦି ଆପଣ ନାହିଁ ତାକୁ ଧରାଧରି କରି ମିଛରେ ଆପ୍ଲାଏ କରନ୍ତୁ ନାହିଁ, କାରଣ ଆ ଦ୍ୱାରା କ'ଣ ହେଉଛି ନା ପ୍ରକୃତ ହିତାଧିକାରୀ ବି ଲୋକ ପାଉନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରି ଅଲ୍ ପ୍ରେସ୍ ମାରି ନେକ୍ସଟ ଭିଡ଼ିଓ ମୋର ପାଇବା ପାଇଁ, ତ ଦେଖିଲେ ଜୟ ହିନ୍ଦ ଜୟ ଭାରତ।